Hey guys, ଏବେ ଆମେ ଆସିଲୁ ଷ୍ଟିକରିଂ ଦୋକାନକୁ। ଆପଣ ଦେଖିପାରୁଥିବେ ଜଗା ଷ୍ଟିକରିଂ ନା ଦୋକାନ ନା ଆମର ମିଷ୍ଟର କ୍ୟାମେରାମ୍ୟାନ୍ ଇଏ ମୋର କ୍ୟାମେରାମ୍ୟାନ୍ ଯିଏକି ଆସିକି ଏଠି ଦୋକାନରେ ଛୁମୁ ହଉଛି। ତ ଆପଣ ଦେଖିପାରୁଥିବେ ଦୋକାନଟା। ତ ଆପଣମାନଙ୍କୁ ଯଦି ଆପଣଙ୍କ ଗାଡ଼ି ଷ୍ଟିକରିଂ କରିବାର ଅଛି କି ମାନେ କିଛି ବି ଗାଡ଼ିର କିଛି ବି ମସ୍ତ ଜିନିଷ ବନେଇବାର ଅଛି ଗାଡ଼ିର, ତ ଆପଣମାନେ ଆସିକି ଆପଣମାନେ ନିହାତି ତ ଭିଜିଟ୍ କରନ୍ତୁ ଏ ମୈତରପୁର ହାଟ ଛକ। ତ ସାଇଡ୍ରେ ଆମର ବ୍ୟାଙ୍କ ଅଛି ଯୋଉଟାକି ଓଡ଼ିଶା ଗ୍ରାମ ବ୍ୟାଙ୍କ, ଆଉ ଇଏ ହେଲା ଶ୍ରୀକୃଷ୍ଣ କନ୍ହୈୟା। ତ ଆପଣମାନେ ଯଦି ବି ଆପଣଙ୍କ ଗାଡ଼ି ଷ୍ଟିକରିଂ ମସ୍ତ କରିବାର ଅଛି ତ ये मोबाइल कवर